ଅସ୍ମିତାକୁ ସମ୍ମାନ ଜଣାଇ ଶ୍ରୀମୟୀ ମିଶ୍ର ଯେତେ ଗୁଡ଼ିଏ ଟ୍ୱିଟ୍ କରିଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଶ୍ରୀମୟୀ କହିଲେ, ମୁଁ ବିଜେଡିରେ ବର୍ଷେ ହେଲା ନଥିଲି, ତେଣୁ ମତେ ସସ୍ପେଣ୍ଡ କେମିତି କରାଗଲା? ଯଦି ଜଣେ ଦଳର କର୍ମୀ ଦଳରେ ନାହାନ୍ତି ବୋଲି ବର୍ଷେ ହେଲା କହୁଛନ୍ତି, ତାଙ୍କୁ ସସ୍ପେଣ୍ଡ କରିବାର ଅର୍ଥ କ'ଣ? ତାମାନେ ବିଜେଡି ଦଳ ଭୟ କରୁଛି ଶ୍ରୀମୟୀକି। ଶ୍ରୀମୟୀ ନିଜେ ମାନିଲେ ଯେ ବର୍ଷେ ହେଲା ମୁଁ ଦଳରେ ନାହିଁ କି ଦଳ ସହିତ ମୁଁ ସଂଶ୍ଳିଷ୍ଟ ନୁହଁ କି ଦଳର ମେମ୍ବରସିପ୍ ମୁଁ ରିନ୍ୟୁଆଲ କରିନି, ତାପରେ ବି ତାଙ୍କୁ ସସ୍ପେଣ୍ଡ କରାଯାଉଛି। ମାନେ କେତେ ଭୟ! ଆଉ ସବୁଠୁ ବଡ଼ କଥା ହେଲା, ଶ୍ରୀମୟୀ କହିଲେ ଯେ ଅଣ ଓଡ଼ିଆ ବିଜେଡିକୁ କବ୍ଜା କରିକି ରଖିଛନ୍ତି ନବୀନ ବାବୁ, ତାଙ୍କ କଥାରେ ଉଠୁ ବସ ହଉଛନ୍ତି। ଯଦି ଅଣ ଓଡ଼ିଆ ବିଜୁ ଜନତା ଦଳକୁ ଚଲାଇବେ, ତାହେଲେ ଯେତେ ଗୁଡ଼ିଏ ଓଡ଼ିଆ ବିଧାୟକଠୁ ଆରମ୍ଭ କରି ଯୁବ ସଂଗଠନ ଅଛ, ତମକୁ ଲାଜ ଲାଗୁନାହିଁ? ତମେ ଜଣେ ଅଣ ଓଡ଼ିଆ କଥାରେ ପରିଚାଳିତ ହଉଛ। ବିଜେଡି ଯେତେ ଦେଲେ ବି ଯିଏ ଆସାମୀ ଶ୍ରୀମୟୀ ମିଶ୍ର, ସିଏ କହୁଛନ୍ତି ବର୍ଷେ ହେଲା ମୁଁ ସେଥିରେ ସେ ଦଳ ସହିତ ନାହିଁ, ଆଉ ସେ ଦଳ ମତେ ଯୋଉ ପଦବୀ ଦେଇଛି ମୁଁ ତାକୁ ଗ୍ରହଣ ବି କରିନି। ଆରେ, ସେଇଟା ପୁରୁଣା ଭିଡିଓ। ଗତ ବର୍ଷ ନବୀନଙ୍କ ଜନ୍ମଦିନରେ ଯୋଉ ଭିଡିଓ ଶ୍ରୀମୟୀ କରିଥିଲେ, ତାକୁ ଏ ବର୍ଷ ନବୀନଙ୍କ ଜନ୍ମଦିନ ବୋଲି ବିଜେଡି ବାଲା କହୁଛନ୍ତି। ତେଣୁ ଶ୍ରୀମୟୀ ଯୋଉ କଥା କହିଛନ୍ତି, ତା ଯଦି ବିଜେଡି ବାଲାଙ୍କର ଇଜ୍ଜତ ଥାନ୍ତା, ସେମାନେ ଆଉ ଟିପ୍ପଣୀ ଦିଅନ୍ତେନି। ଏଭଳି କଥା ସିଏ ଯୋଉ କହିଲେ, ଜନେ ହସିବେ, ତାର ଅର୍ଥ ବିଜେଡି ବାଲା ବୁଝିପାରୁନାହାନ୍ତି। ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରିକି ହୋଇବ ଗାଇ, ଜନେ ହସିବେ।